ଥରେ ଗୋଟିଏ ଗଞ୍ଜା ଖୁବ୍ ସକାଳୁ ସକାଳୁ ଗଛ ଉପରେ ବସି ବୋବାଉଥିଲା। ସେହି ଗଛ ମୂଳରେ ପୂର୍ବ ରାତିରେ ଗୋଟିଏ ବିଲୁଆ ଶୋଇଥିଲା। କୁକୁଡ଼ାର ଏପରି ରାବ ଶୁଣି ବିଲୁଆର ନିଦ ଭାଙ୍ଗିଗଲା ଓ କିଏ ଏପରି ରାବୁଛି ଜାଣିବା ପାଇଁ ଗଛ ଉପରକୁ ଚାହିଁଲା। ନାଲି ଟହଟହ ପୃଥଳକାୟ ଗଞ୍ଜାଟିକୁ ଦେଖି ବିଲୁଆର ପାଟିରୁ ନାଳ ବୋହିଲା ଏବଂ ମନେ ମନେ ଏହାକୁ ଖାଇବ ବୋଲି ଚିନ୍ତା କଲା। କିଛି ସମୟ ପରେ ଭାବିଚିନ୍ତି ପଚାରିଲା, ହେ ପ୍ରଭୁ, ଆପଣଙ୍କ ସଙ୍ଗୀତ ଖୁବ୍ ମଧୁର। ଏପରି ମନମୁଗ୍ଧକର ସଙ୍ଗୀତ ମୋ କାନରେ କେବେ ବାଜିନଥିଲା। ଜୀବନରେ ଅନେକ ପଶୁପକ୍ଷୀଙ୍କର ସଂସ୍ପର୍ଶରେ ଆସିଛି, ହେଲେ ଆପଣଙ୍କର ତୁଲ୍ୟ କେହି ନୁହେଁ। ମୁଁ ଏହି ବୃକ୍ଷ ତଳେ ସଦାସର୍ବଦା ଶୟନ କରେ। ଆପଣ କେତେବେଳେ ଏ ବୃକ୍ଷ ଉପରକୁ ଗଲେ ମୁଁ ମୋଟେ ଜାଣିପାରିଲିନି। ଦୟାକରି ଆପଣ ତଳକୁ ଆସି ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ମୋତେ ଦେବେ କି? ବିଲୁଆର କଥା ଶୁଣି ଗଞ୍ଜା ହସି ହସି କହିଲା, ବିଲୁଆ, ତୁମେ ମୋତେ ଏତେ ବୋକା ଭାବ ନାହିଁ। ମୁଁ ତୁମକୁ ଭଲ ଭାବେ ଜାଣେ ଏବଂ ତୁମେ ମଧ୍ୟ ମୋତେ ଭଲ ଭାବରେ ଜାଣ। ଏଣୁ ଆମ୍ଭେ ଦୁହିଁଙ୍କ ଭିତରେ ଅପରିଚିତ କେହି ନାହାନ୍ତି। ତୁମେ ମାଂସାଶୀ। ମୋର କୋମଳ ମାଂସ ଖାଇବା ପାଇଁ ତୁମେ ମନ ବଳାଉଛ। ଏଣୁ ମୁଁ ଆଉ ତଳକୁ ଯାଇପାରିବି ନାହିଁ। ବିଲୁଆ ଏହା ଶୁଣି କହିଲା, ହେ ପ୍ରଭୁ, ଆପଣ ତ ଦେବତା, ବୃକ୍ଷ ଉପରେ ବସି ସଙ୍ଗୀତ ଗାନ କରୁଛନ୍ତି। ମୁଁ କିପରି ଆପଣଙ୍କର ମାଂସ ଖାଇପାରିବି? ମୋ ପ୍ରତି ଆପଣଙ୍କର ଭୁଲ ଧାରଣା ଅଛି। ମୁଁ ମାଂସ ଖାଏନି। ମୋର ପୂର୍ବପୁରୁଷମାନେ କିମ୍ବା ମୋର ପୁଅ ଝିଅମାନେ ମାଂସ ଖାଉଥିବେ, ହେଲେ ମୁଁ ନୁହେଁ। ମୁଁ ନିରାମାଂସାଶୀ। ମୁଁ ସାଧୁ, ବୈଷ୍ଣବ ଓ ଦେବତାମାନଙ୍କୁ ପ୍ରାର୍ଥନା କରିବା ମୋର କର୍ତ୍ତବ୍ୟ। ମୋର ସାଧୁ ଆଉ ସଚ୍ଚୋଟ ଚରିତ୍ରକୁ ଥରେ ମାତ୍ର ପରୀକ୍ଷା କରିବା ପାଇଁ ତଳକୁ ଆସ। ଦେଖନ୍ତୁ ମୁଁ ଆପଣଙ୍କର ମାଂସ ଖାଉଛି କି ଆପଣଙ୍କର ସେବା କରୁଛି। ଗଞ୍ଜା ଏହାର ଉତ୍ତର ଦେଇ କହିଲା, ବିଲୁଆ, ଶିକାରୀକୁ କ'ଣ ଶିକାର ଦିଆଯାଇ ପରୀକ୍ଷା କରାଯାଇପାରେ? ମୋର ପୂର୍ବ ଜ୍ଞାତି କୁଟୁମ୍ବମାନଙ୍କୁ ଖାଇ ତୁମେ ପାଟିରୁ ସ୍ୱାଦ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତୁମେ ସେହି ଆଶାରେ ପୁନର୍ବାର ମିଛ କଥା କହି ମୋତେ ଖାଇବାକୁ ଆସିଛ। ବିଲୁଆ ତଳେ ଥାଇ କହିଲା, ପ୍ରଭୁ, ମୋ ପାଖକୁ ଥରେ ମାତ୍ର ଆସି ପରୀକ୍ଷା କରି ଯାଆନ୍ତୁ। ତାପରେ ଯଦି ମୋ ପ୍ରତି ବିଶ୍ୱାସ ଆସେ, ମୋର ଦେବତା ଭାବରେ ପୂଜା ପାଇବ ଏବଂ ଯଦି ମୋ ପ୍ରତି ବିଶ୍ୱାସ ନ ଆସେ, ତାପରେ ତମେ ଶତ୍ରୁ ଭାବେ ମୋ ସହ କଥାବାର୍ତ୍ତା କରିବ ନାହିଁ। ଗଞ୍ଜା କହିଲା, ଯଦି ଆପଣ ଏତେ କଥା କହୁଛନ୍ତି, ତାହେଲେ ଆପଣ ଗଛ ଉପରକୁ ଆସି ମୋର ସମ୍ପୂର୍ଣ୍ଣ ପରିଚୟ ନିଅନ୍ତୁ। ମୁଁ କିନ୍ତୁ ତଳକୁ ଯାଇପାରିବି ନାହିଁ। ବିଲୁଆ କହିଲା, ତୁମେ ଯଦି ମୋତେ ଭୟ କରି ଡରିଯିବ, ମୁଁ କାହାଠାରୁ ପରିଚୟ ପାଇବି? ଗଞ୍ଜା କହିଲା, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଇଠାରେ ହିଁ ବସି ରହିବି। ବିଲୁଆ କହିଲା, ସତ କହୁଛ? ଗଞ୍ଜା କହିଲା, ହଁ, ମୁଁ ସତ କହୁଛି। ବିଲୁଆ ଗଞ୍ଜା କଥାରେ ବିଶ୍ୱାସ କରି ଗଛରେ ଚଢ଼ି କୌଶଳର ସହିତ ତାକୁ ମାରି ତାର ମାଂସ ଖାଇବା ପାଇଁ ଉପାୟ ଖୋଜିଲା। ବିଲୁଆ ଗଛ ଉପରକୁ ଚଢ଼ିବା ସମୟରେ ଗଞ୍ଜା କହିଲା, ଦେଖ ବିଲୁଆ, ତୁମେ ମୋ ପ୍ରତି ବିଶ୍ୱାସଘାତକ କରିବ ନାହିଁ, କିନ୍ତୁ ମନେ ରଖ, ଯଦି ବିଶ୍ୱାସଘାତକ କରିବ, ତାର ଉପଯୁକ୍ତ ଫଳ ତୁମେ ଭୋଗ କରିବ। ବିଲୁଆ ଗଞ୍ଜା କଥାକୁ କର୍ଣ୍ଣପାତ ନ କରି ଗଛରେ ଚଢ଼ି ଡାଳ ଉପରକୁ ବସିଲା। ଗଞ୍ଜା ଏହାଠାରୁ କିଛି ଦୂରରେ ବସିଥିଲା। ଗଛ ମୂଳଠାରୁ ଖୁବ୍ ଉଚ୍ଚରେ ଦୁଇ ଜଣ ଯାକ ବସିଥାନ୍ତି। ପ୍ରଥମେ ବିଲୁଆ ପଚାରିଲା, ହେ ପ୍ରଭୁ, ପ୍ରଥମେ ମୋର ଆପଣଙ୍କର ପୂରା ନାମ କୁହନ୍ତୁ। ଗଞ୍ଜା ଏହାର ଉତ୍ତର ହସି ହସି କହିଲା, ମୋର ପୂରା ନାମ କୁକୁଡ଼ା ରାଜ। ଆପଣ କେଉଁଠାରେ ରୁହନ୍ତି? ଏଇ ପାଖ ଗାଁରେ ରୁହେ। ବିଲୁଆ କହିଲା, ମୋତେ ଆପଣଙ୍କର ଘର ଦେଖାଇବ କି? ଗଞ୍ଜା କହିଲା, ନା, ତାହା ହୋଇନପାରେ, କାରଣ ତୁମେ ମାଂସାଶୀ। ଆମ ଘରକୁ ଗଲେ ପରିବାର ବର୍ଗକୁ ସମସ୍ତଙ୍କୁ ମାରି ଖାଇଦେବ। ବିଲୁଆ କହିଲା, ନା ନା ପ୍ରଭୁ, ଆପଣ ମୋତେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କର ଦେହ ଛୁଇଁ କହୁଛି, ମୋତେ ବିଶ୍ୱାସ କରନ୍ତୁ। ଦେହ ଛୁଇଁବାକୁ ଯାଇ ବିଲୁଆ ଯେତେବେଳେ ଗଞ୍ଜାକୁ ଧରିବାକୁ ଯାଏ, ସେତେବେଳେ ଗଞ୍ଜା ଫରକିନି ଉଡ଼ିଗଲା ଆଉ ବିଲୁଆ ଗଛ ତଳକୁ ଖସି ପଡ଼ିଲା। ଗଛରୁ ଖୁବ୍ ଉଚ୍ଚରୁ ପଡ଼ିଥିବାରୁ ତାର ସମସ୍ତ ଗୋଡ଼ ଭାଙ୍ଗିଗଲା ଓ ମୁଣ୍ଡ ଫାଟିଗଲା। କାନ୍ଦି କାନ୍ଦି ଖୁବ୍ ବିକଳ ନୟନରେ ଯେତେବେଳେ ଗଞ୍ଜାକୁ ଚାହିଁଲା, ଗଞ୍ଜା ହସି ହସି କହିଲା, ତୁମେ ମୋ ପ୍ରତି ବିଶ୍ୱାସଘାତକ କରି ମାରିଦେବା ପାଇଁ ଚାହୁଁଥିଲ, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ବିଶ୍ୱାସଘାତକର ପରିମାଣ ଭୋଗ କର। ବିଲୁଆ ନିରୁପାୟ ହୋଇ ତଳକୁ ମୁହଁ ପୋତି ଛୋଟେଇ ଛୋଟେଇ ଚାଲିଗଲା। କାହାଣୀଟି ସରିଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ କାହାଣୀଟି ପସନ୍ଦ ଆସିଥାଏ,
ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।